ଏ ଯେଉଁ ବରାଳ ବାଲୁଙ୍କେଶ୍ୱର ମହାତ୍ମା, ବରାଳରେ ବାଲୁଙ୍କେଶ୍ୱରଙ୍କ ଅବସ୍ଥାନ। ଏକଦା ବହୁଦିନ ତଳେ ଆମର ଜଣେ ସେବାୟତ, ତାଙ୍କ ନାଁ ଯଦୁମଣି ମହାପାତ୍ର, ସେ ଆଠଗଡ଼ ରଜାଙ୍କ ରାଜଦରବାରକୁ ଯାଇଥିଲେ। ସେତେବେଳେ ଆଠଗଡ଼ ରଜାଙ୍କର 7ଟି କନ୍ୟା ସନ୍ତାନ ଥିଲା। ଅଷ୍ଟମ ଗର୍ଭ ରାଣୀ ଗର୍ଭାବସ୍ଥାରେ ଥିଲେ। ସେତିକିବେଳେ ଏଇ ଯେଉଁ ଠାକୁରଙ୍କର ସେବାୟତ ଯିଏ, ସେ ଯାଇ ଠାକୁରଙ୍କୁ ହଠାତ୍, ରାଜାଙ୍କୁ ହଠାତ୍ କହିଲା ଯେ ଏଇ ଗର୍ଭ ଆପଣଙ୍କର ପୁତ୍ର ସନ୍ତାନ ହେବ। କିନ୍ତୁ ରାଜାଙ୍କ ଦରବାରରେ ଯେଉଁମାନେ ଥିଲେ ପଣ୍ଡିତମାନେ, ସେମାନେ ଆଗରୁ ଗଣନା କରିଥିଲେ କନ୍ୟା ସନ୍ତାନ ହେବ। ପରିଶେଷରେ ସେଇଆ ହେଲା, ପଣ୍ଡିତମାନଙ୍କ କଥା ସତ୍ୟ ହେଲା, ରାଜାଙ୍କର କନ୍ୟା ସନ୍ତାନଟେ ଲାଭ ହେଲା। ବିଚରା ସେବାୟତଟି ପ୍ରଭୁଙ୍କୁ ଗୁହାରି କଲା, ବରାଳ ବାଲୁଙ୍କେଶ୍ୱରଙ୍କୁ। ପ୍ରଭୁ ତାକୁ ରାତିରେ ସ୍ୱପ୍ନ ହିଁ କହିଲେ ଯେ ଏଇ ଯେଉଁ କନ୍ୟା ସନ୍ତାନ ହେଇଛି, ମୁଁ ଜାଣିଶୁଣି କନ୍ୟା ସନ୍ତାନ ଜନ୍ମ ଦେଇଛି, କାରଣ ରାଜାର ଅହଙ୍କାର ଭାଙ୍ଗିବ ବୋଲି। ଏଣୁ ତୁ କାଲି ମୋ ବିଭୂତି ନେଇ ସେ ସନ୍ତାନ ଦେହରେ ପକେଇଦେଲେ ସେ ସନ୍ତାନ ପରିବର୍ତ୍ତନ ହେଇଯିବ, ଅର୍ଥାତ୍ ଝିଅରୁ ପୁଅ ହୋଇଯିବ। ଏଇ ଆଶ୍ଚର୍ଯ୍ୟ କଥା, ପ୍ରକୃତ କଥା ସେଇଆ ହେଲା। ସେ ସେବକଟି, ଆମର ଏକ ବଜ୍ର ବିଭୂତି ଅଛି, ସେ ବିଭୂତିକି ନେଇ ଯେତେବେଳେ ସେ ପୁଅ ଉପରେ ସିଞ୍ଚନ କଲା, ଏ ଝିଅ ଉପରେ ସିଞ୍ଚନ କଲା, ସେ କନ୍ୟାଟି ପୁତ୍ର ସନ୍ତାନ ହେଇଗଲା।